ବହୁତ ବର୍ଷ ପରେ ସୁଯୋଗ ମିଳିଲା ମୋତେ, ଆଉ ସେଇଟା ପୁଣି ମୋ ଜିଦ୍ରେ ମୁଁ ଆସିଲି, ଦର୍ଶନ କରିକି ଗଲି। ବହୁତ ଖୁସି ଜିନିଷ। ମୁଁ ଏ ଜାଗାକୁ କେବେ ମାନେ ପାଖରେ ରହୁଛି, ବଟ୍ ଆସିବାର ସୁଯୋଗ କେବେ ପାଇନି। ଏ ବର୍ଷ ଆସିକି ବହୁତ ଖୁସି ଲାଗୁଛି। ମଧ୍ୟ ଆଗାମୀ ଅଧ୍ୟାୟରେ ବି ଆସିବି। ଯାତ୍ରାକୁ ମନା କରାଯାଇଛି, ଅଶ୍ଳୀଳକୁ ମନା କରାଯାଇଛି, କିନ୍ତୁ ମୁଁ ପବ୍ଲିକ୍ ହିସାବରେ ମୋର ଅଧିକାର ଅଛି, ମୋର ହକ୍ ଅଛି। ମୁଁ ଏଠିକି ଆସିକି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେଥିପାଇଁ ମୋ ହକ୍ ପାଇଁ ମୁଁ ଆସିଛି ଦର୍ଶନ କରିବା ପାଇଁ। ବହୁତ ସାରା ଭଲ ପାଇବା ଲୋକଙ୍କର ଅଛି ମୋ ଉପରେ। କାହିଁକି ନାହିଁ? ମୁଁ କ'ଣ ଏଠିକି ଉଲଗ୍ନ ହେଇକି ଆସିଛି କି? ମୁଁ ତ ଶାଢ଼ୀ ପିନ୍ଧିକି ଆସିଛି। ମୁଁ ଦର୍ଶନ କରିବା ପାଇଁ ଆସିଛି। ଶାଢ଼ୀ ପିନ୍ଧିକି ଯଦି ଆପଣ ଖଣ୍ଡଗିରି ଡ୍ୟାନ୍ସ? ଡେଫିନେଟଲି, ଟ୍ୟାଲେଣ୍ଟ ଜଣା ଅଛି, ଶାଢ଼ୀ ପିନ୍ଧିକି ବି କରିପାରିବି। ସରକାରଙ୍କୁ ଅନୁରୋଧ କରିବି ଆପଣଙ୍କୁ ମଧ୍ୟ? ଅନୁରୋଧ କଲେ କିଛି ଫାଇଦା ନାହିଁ। ବର୍ତ୍ତମାନ ନେଡ଼ି ଗୁଡ଼ କହୁଣିକି ବୋଇଗଲାଣି, ସେଠି କିଛି ଫାଇଦା ହେବନି। ନାଇଁ, ଆପଣ ତ ସେମିତି କିଛି ଉଲ୍ଲଂଘନ କରିବେନି ବାରମ୍ବାର। ନାଇଁ, ମୁଁ କରିବିନି, କିନ୍ତୁ ସେମାନଙ୍କ ଚିନ୍ତାଧାରାରେ କ'ଣ ଅଛି ମୁଁ ଜାଣିନି, କିନ୍ତୁ ମୋତେ କାମ ଜଣା ଅଛି। ମୋତେ ଯଦି ସୁଯୋଗ ମିଳେ, ଶାଢ଼ୀ ପିନ୍ଧିକି, ଯେମିତି ମୁଁ ଶାଢ଼ୀ ପିନ୍ଧିକି ଆସିଲି, ଭଗବାନଙ୍କୁ ଦର୍ଶନ କରି ଗଲି। ବହୁତ ସାରା ସାଧୁସନ୍ଥ ଅଛନ୍ତି, ଦେଖା କରିକି, ସମସ୍ତଙ୍କୁ ମନ୍ଦିର ଦର୍ଶନ କରିକି, ସମସ୍ତଙ୍କ ଭଲ ପାଇବା ପାଇକି ଏଠି ମୁଁ ଯାଉଛି। ବହୁତ ଖୁସି ଲାଗୁଛି। Thank you so much. Starting କରିଥିଲେ, ତାଙ୍କୁ ଯଦି ଚାନ୍ସ ଦିଆଯାଉଛି, ଆଜି ତାଙ୍କର ଯାତ୍ରା ଅଛି, ତାହେଲେ ଆପଣଙ୍କୁ କାହିଁକି ନ ଦିଆଯିବ ଆଜ୍ଞା? ଯଦି ଯାତ୍ରାରେ କୌଣସି, ଆପଣମାନେ, ମୁଁ ତ ଆସିଛି, ବୁଲିକି ଦେଖିକି ଯିବି। କୌଣସି ଅଶ୍ଳୀଳ ସଂଳାପ ଯଦି ଆସିବ, ମୁଁ ଜାଗା ସିଲେକ୍ସନ୍ କରିଦେଇ ଯାଉଛି। ତାପରେ ଗଣମାଧ୍ୟମ ସାମ୍ନାରେ ଯାହା ହେବ ଆପଣ ଦେଖିବେ। ଆଜ୍ଞା, ଖାଲି ଅଶ୍ଳୀଳକୁ ଆପଣ ମାନେ ଅଶ୍ଳୀଳ ଯୋଉ ଅଶ୍ଳୀଳ ଡ୍ୟାନ୍ସକୁ ବିରୋଧ କରୁଛନ୍ତି ନା ଅଶ୍ଳୀଳ ଯଦି କିଛି ଡେଲିଭରି ମଧ୍ୟ ହବ? ଯଦି ଡାଇଲଗ୍ ଡେଲିଭରି କିଛି ଆସିବ ଅଶ୍ଳୀଳ, ମୁଁ ଆସିଛି ସେଇଥିପାଇଁ ଖାସ୍ ବୁଲିବା ପାଇଁ ଖଣ୍ଡଗିରି। ଯଦି ସେମିତି କିଛି ହୁଏ, ତାପରେ ନିଶା ମହାରଣା କ'ଣ କରିବ, ସେଇଟା ତ ଗଣମାଧ୍ୟମରେ। ଆରମ୍ଭ ହେଉଛି, ଆପଣ ଯଦି ରହିବେ, ଦେଖିବେ ଆପଣ? ମୋର ବର୍ତ୍ତମାନ ଯାତ୍ରା ଅଛି। ମୁଁ ଗଲେ କେନ୍ଦ୍ରାପଡ଼ା ଯିବି। ଆଉ ଏଇଟା ଟ୍ରେଲର ଜଷ୍ଟ, ପିକ୍ଚର ବାକି ଅଛି ଆଗକୁ।